हेलो फ्रेंड, वेलकम टू माय चैनल। तो आज भिडियो कथा हाँ टाटा पावर जो वैकेंसी बाहर थिला विभिन्न डिस्ट्रिक्ट में ओडिशार, तो तार सत्यता विषय यहाँ रियल कि फेक मुझे आपको कहबी। तो चलू स्टार्ट करवा। तो ये लिखाई आप पढ़ी पारे जे टाटा पावर सेंट्रल ओडिशा डिस्ट्रीब्यूशन लिमिटेड इज ए जॉइंट वेंचर ऑफ टाटा पावर एंड ओडिशा गवर्नमेंट। TPCODL has distribution license in the area spread across major districts via Khordha, Katak, Puri, Dhenkanal, ଅନୁଗୁଳ, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର ଆଣ୍ଡ ଯାଜପୁର। ତ ଟାଟା ପାୱାର ଯେଉଁ ଭ୍ୟାକେନ୍ସି ବାହାରିଥିଲା ଏଇସବୁ ଡିଷ୍ଟ୍ରିକ୍ଟ ପାଇଁ ମୁଁ କହିବି ଯେ ଏଇଟା ସମ୍ପୂର୍ଣ୍ଣ ଫେକ୍। ଆଉ ଆପଣ ଟୋଟାଲି ଏଥିପାଇଁ ଆପ୍ଲାଏ କରନ୍ତୁନି କି ଆପଣଙ୍କର ଭ୍ୟାଲୁଏବଲ୍ ମନିକୁ ୱେଷ୍ଟ କରନ୍ତୁନି। ତ ଏହାର ସତ୍ୟତା ଜାଣିବା ପାଇଁ ଆଜିର ପ୍ରମେୟ ପେପରରେ ଗୋଟେ କ୍ଲିପ୍ ଆସିଛି, ତ ମୁଁ ସେଇଟାକୁ ସ୍କ୍ରିନଶଟ୍ କରି ରଖିଛି। ତ ମୁଁ ଆପଣଙ୍କୁ ସେଇଟା ଶୋ ଅପ୍ କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ସେ କ୍ଲିପ୍ରେ କ'ଣ ଅଛି। ତ ଦେଖନ୍ତୁ ଏଇ କ୍ଲିପ୍ ଅନୁସାରେ ଏଥିରେ ଏଇଟା ପ୍ରମେୟ ପେପର ବାହାରିଥିଲା। ତ ଆପଣ ଯେମିତି ପଢ଼ିପାରୁଥିବେ, ସୋସିଆଲ ମିଡ଼ିଆରେ ଫେକ୍ ବିଜ୍ଞାପନ, ଅନଲାଇନ୍ ନିଯୁକ୍ତି ସଂସ୍ଥା ନାଁରେ TPSCOLର ଅଭିଯୋଗ ସଂସ୍ଥାରେ ଅଭିଯୋଗ ବାହାରିଥିଲା। ମାନେ ଆପଣଙ୍କ ଯେଉଁ ଅନଲାଇନ୍ ସଂସ୍ଥାରେ ସୋସିଆଲ ମିଡ଼ିଆରେ ଯେଉଁ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତ ସେଇଟା ତା ନାଁରେ ଟାଟା ପାୱାର କମ୍ପ୍ଲେନ୍ କରିଛି। ତ ଏଥିରେ କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼େଇକି ଜଣାଇ ଦେଉଛି। ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ରେ ବିଭିନ୍ନ ପଦବୀ ଖାଲି ଅଛି। ରେଜିଷ୍ଟ୍ରେସନ୍ ପାଇଁ ଟଙ୍କା ଭରନ୍ତୁ ଆଉ ଚାକିରି ପାଆନ୍ତୁ, ଯେଉଁଟାକି ସମ୍ପୂର୍ଣ୍ଣ ମିଛ କଥା। ତ ଆପଣ ବି ଚାହିଁଲେ ଚେକ୍ କରିପାରିବେ। ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କରନ୍ତୁ ପ୍ରମେୟ ଇଜ୍ ଇ ପେପର ଓ ଯାଇ ଡିଟେଲ୍ସ ପଢ଼ିପାରିବେ।